ବାଲି ଯାତ୍ରାକୁ ଛାଡ଼ିଲେନି, ଏଥିରେ ବି ଦୁର୍ନୀତି। ଏ ହେଉଛି ବାଲିଯାତ୍ରା ପାଇଁ ହୋଇଥିବା ଅସ୍ଥାୟୀ ତୋରଣ। ଗୋଟିଏ ନେତାଜୀ ସେତୁ ନିକଟ ବେଲଭ୍ୟୁ ଛକରେ, ଆଉ ଗୋଟିଏ ନଖରା ପାଖ ବାମ୍ଫକୁଦ ନିକଟରେ ହୋଇଛି। କେବଳ ବାଉଁଶ ଫ୍ଲେକ୍ସ ଓ କାଗଜ ଉପରେ ତିଆରି ହୋଇଥିବା ଏହି ଗୋଟିଏ ତୋରଣର ମୂଲ୍ୟ ଶୁଣିଲେ ଆପଣଙ୍କ ହୋଶ ଉଡ଼ିଯିବ। ଗୋଟିଏ ତୋରଣ ପାଇଁ 16 ଲକ୍ଷ ଟଙ୍କା, ଅର୍ଥାତ୍ ଦୁଇଟି ତୋରଣ ପାଇଁ 32 ଲକ୍ଷ ଟଙ୍କା ଟେଣ୍ଡର ମାଧ୍ୟମରେ ଧାର୍ଯ୍ୟ ହୋଇଛି। କେବଳ ସେତିକି ନୁହେଁ, 96 ଲକ୍ଷ ଟଙ୍କା ବ୍ୟୟରେ ସିଏମ୍ସି ପକ୍ଷରୁ କନ୍ସେପ୍ଟ କମ୍ୟୁନିକେସନ ନାମକ ସଂସ୍ଥାକୁ ବାଲିଯାତ୍ରାରେ ଲେଜର ସୋ ପାଇଁ ଟେଣ୍ଡର ଦିଆଯାଇଥିଲା। ଦେଖନ୍ତୁ ବାଲିଯାତ୍ରାରେ କେମିତି ଚାଲିଥିଲା ଲେଜର ସୋ। ଏକ ପ୍ରୋଜେକ୍ଟର ଲଗେଇ ଲେଜର ସୋ କରାଯାଇଥିଲେ, ଲୋକେ ଅସନ୍ତୋଷ ପ୍ରକାଶ କରିବାରୁ ପୁଣି 2 ଦିନରେ ବନ୍ଦ କରାଯାଇଥିଲା। ସେହିପରି 27 ଲକ୍ଷ ଟଙ୍କାର ଆତସବାଜି ଫୁଟାଇବା ପାଇଁ ବଜେଟ୍ ହୋଇଥିଲା। ପ୍ରତିଟି କାମରେ ଜଳଜଳ ହୋଇ ଦିଶୁଛି ଦୁର୍ନୀତି। କଂଗ୍ରେସ କର୍ପୋରେଟରମାନେ ଏହାକୁ ନେଇ ଭିଜିଲାନ୍ସ ତଦନ୍ତ ଦାବି କରୁଥିବା ବେଳେ ବିଜେପି ସିବିଆଇ ତଦନ୍ତ ଦାବି କରୁଛି। କେବଳ ସେତିକି ନୁହେଁ, କିଛି ବିଜେଡି ନେତା ମଧ୍ୟ ଆରଟିସିଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ତଦନ୍ତ ଦାବି କରୁଛନ୍ତି। 2ଟି ଗେଟ୍ ହୋଇଛି, ବାଉଁଶ ଗେଟ୍, 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବଡ଼ ଦୁର୍ଭାଗ୍ୟଜନକ କଥା କହୁଛନ୍ତି, ମାସେ ପାଇଁ ହୋଇଛି, ବାଉଁଶ ବନ୍ଧା ଯାଇଛି, ଯେଉଁଠିକି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ ଗେଟ୍ରେ, ସେଠି 32 ଲକ୍ଷ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ବଡ଼ ଦୁଃଖଦ ଘଟଣା। କିନ୍ତୁ ଯେଉଁଭଳି ଭାବରେ ଲେଜର ସୋ କରାଯାଇଥିଲା, ଫାଷ୍ଟ କମିଶନର କହିଲେ ତାଙ୍କର ରହିଲା ଯେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇଦେବୁ 50-60 ଲକ୍ଷ ଟଙ୍କା। କିନ୍ତୁ କେଉଁଭଳି ଭାବରେ 96 ଲକ୍ଷ ଟଙ୍କା 70 ହଜାର ଖର୍ଚ୍ଚ ହୋଇଛି ଲେଜର ଲାଇଟ୍, ଯେଉଁଠିକି 2-3 ଦିନ ଚାଲିଲା ପରେ ବନ୍ଦ ହୋଇଯାଇଛି। ତେଣୁ ତାକୁ ଯେଉଁ ଖାଲି ଲାଇଟ୍ ସୋ କରୁଛନ୍ତି, ବଡ଼ ଦୁଃଖଦାୟ ଘଟଣା, ଗୋଟେ ବଡ଼ ଧରଣର ଦୁର୍ନୀତି ହୋଇଛି। 8-9 ଦିନ ପାଇଁ 96 ଲକ୍ଷ ଟଙ୍କା ଭଡ଼ା ଦେଉଛି, ଏବଂ ସେ ଲେଜର ସୋକୁ ଏଇ ଯେଉଁ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା କେତେ ଲୋକ ଦେଖିଛନ୍ତି, ଏବଂ ସେ ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ, 2 ଦିନ ଭିତରେ ସେ ଡ୍ୟାମେଜ୍ କଣ୍ଡିସନରେ ଥିଲା ଏବଂ ବନ୍ଦ ମଧ୍ୟ ହୋଇକି ଥିଲା। ପଇସା ଖର୍ଚ୍ଚ ହେଉଛି, ଏ ପ୍ରକୃତରେ ଉଚିତ ମାର୍ଗରେ ଖର୍ଚ୍ଚ ହେଉଛି ନା ନାହିଁ। ଏବଂ ଗେଟ୍ କଥା ଯଦି ମୁଁ ଆଜ୍ଞା କହିବି, ଆପଣମାନେ ସେ ଗେଟ୍ର ଟିକିଏ ଅନୁଧ୍ୟାନ କରନ୍ତୁ। କେବଳ ବାଉଁଶ ଏବଂ ଫ୍ଲେକ୍ସରେ ଗେଟ୍ର ମୂଲ୍ୟ କ'ଣ ଆଜ୍ଞା 16 ଲକ୍ଷ? ସେ କହୁଛନ୍ତି କି ମାସକ ପର୍ଯ୍ୟନ୍ତ ରହିବ। ଆଜ୍ଞା ମାସେ କ'ଣ, 2 ମାସ ପର୍ଯ୍ୟନ୍ତ ବି ଆଜ୍ଞା ସେ ଗେଟ୍ର ମୂଲ୍ୟ ଯଦି ବି ଆପଣ ରଖିବେ, କେବେ ହେଲେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯିବନି। ଚଳିତ ବର୍ଷ ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ କାମ ପାଇଁ ମୋଟ 4.5 କୋଟି ଟଙ୍କାର ବଜେଟ୍ ରଖାଯାଇଥିଲା। ବିଭିନ୍ନ କାମ ପାଇଁ ଟେଣ୍ଡର ମଧ୍ୟ ଡକାଯାଇଥିଲା। ତେବେ ଟେଣ୍ଡର ପ୍ରକ୍ରିୟାର ମୁଖ୍ୟ ଦାୟିତ୍ୱରେ ଥିଲେ ନିକଟରେ ବଦଳି ହୋଇଥିବା ସିଏମ୍ସିର ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ। ବାଲିଯାତ୍ରା ଦୁର୍ନୀତି କଥା ସାମ୍ନାକୁ ଆସିବାରୁ ତରବରିଆ ଭାବେ ମେୟର ଏକ ବାଲିଯାତ୍ରା ତଦନ୍ତ କମିଟି ଗଠନ କରିଥିଲେ, ଯେଉଁଥିରେ ସିଏମ୍ସି ୱାର୍କର୍ସ କମିଟି ମୁଖ୍ୟ ତଥା ବିଜେଡି କର୍ପୋରେଟର, ଜଣେ ସିଟି ଇଞ୍ଜିନିୟର ଓ 2 ଜଣ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଡେପୁଟି କମିଶନର ରହିଛନ୍ତି। କମିଟିରେ ଟେଣ୍ଡର ପ୍ରକ୍ରିୟା କରାଇଥିବା ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀଙ୍କୁ ସାମିଲ କରିବାକୁ ନେଇ ଖୋଦ୍ ବିଜେଡି କର୍ପୋରେଟର ତଥା ୱାର୍କର୍ସ କମିଟି ମୁଖ୍ୟ ପ୍ରଦୀପ୍ତ ଖୁଣ୍ଟିଆ କହିଛନ୍ତି, ଚୋର ହାତରେ ଚାବିକାଠି ଧରାଇଛନ୍ତି ମେୟର। ସେଭଳି ମେୟର ସୁବାସ ସିଂ କହିଛନ୍ତି, ବାଲିଯାତ୍ରାରେ କୌଣସି ଦୁର୍ନୀତି ହୋଇନାହିଁ, ଟେଣ୍ଡର ପ୍ରକ୍ରିୟାରେ କାମ ଦିଆଯାଇଛି, କମିଟି ରିପୋର୍ଟ ଦେବା ପରେ ବିଲ୍ ଦିଆଯିବ। ଯେ ଯେଉଁଟା ଆରଥର 1.66 କୋଟିରେ ଯେଉଁ ସଂସ୍ଥା ମ୍ୟାନେଜ୍ କରିଥିଲା, ଅବିକା 3.32 କୋଟି କେମିତି ହେଉଛି? ତା ଦେହରେ 2ଟି ଗେଟ୍ ଅଛି, ଗୋଟେ ଫୁଲନଖରା, ଗୋଟେ ଆପଣଙ୍କ ଜୁଡ଼ିସିଆଲ ଏକାଡେମୀ ସାମ୍ନା। ତା'ର ଭାଲ୍ୟୁ ମୁଁ ଦେଖିଲା ବେଳକୁ 13-26 ଲକ୍ଷ ୱିଥ୍ GST, ୱିଦାଉଟ୍ GST, ୱିଥ୍ GST ହେଉଛି 32 ଲକ୍ଷ। ଷ୍ଟ୍ରକ୍ଚର୍ ଓନ୍ଲି ବାମ୍ବର ହେଇଛି, ଖାଲି ବାମ୍ବ ଆଉ ଇଏ ଫ୍ଲେକ୍ସ ଦିଆ ହେଇକି ଏତିକିରେ ହେଇଛି। ଯାହା ସ୍ପେସିଫିକେସନ୍ ଅଛି ତାକୁ ଯଦି ୱାର୍କଆଉଟ୍ ନ କରିଛ, କାହିଁ ୱାର୍କଆଉଟ୍ କରନ? ଲାକୁନା ରହିବାର ଜଷ୍ଟିଫିକେସନ୍ କ'ଣ? ମୁଁ ତ ରିପୋର୍ଟ ଯେତେବେଳେ ମୁଁ ଦେବି, ମୋର ଫାଇନାଲ୍ ରିପୋର୍ଟ ମୁଁ ସେହି ଅନୁସାରେ ଦେବି। କାଉନସିଲ୍ର ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍, ଆଉ ମେୟର୍ଙ୍କର ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍, ଇଣ୍ଡାଇରେକ୍ଟଲି ଦଳର ବି ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍। ତେଣୁ ତା ଦେହରେ ମୋର କମ୍ପ୍ରମାଇଜ୍ କରିବାର ନାହିଁ ବୋଲି ମୁଁ ଯାହା ଫିଲ୍ କଲି, ତ ମୁଁ ମିଡ଼ିଆକୁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ମୁଁ ତ ଚାହିଁଲେ ମୁଁ ତାକୁ ସପ୍ରେସ୍ କରି ରଖିକିନା ରିପୋର୍ଟ ମୋର ଆକଡ଼ିଲି ଦେଇଥାନ୍ତି, କିନ୍ତୁ ମୁଁ ଆଗରୁ ମିଡ଼ିଆକୁ କ୍ଲିୟର୍ କଟ୍ ମୁଁ ଦେଇଦେଉଛି, ଭାଇ ଏଇଆ ହେଉଛି ଜିନିଷ। ଏକରେ ଟଙ୍କା ଗୋଟିଏ ପ୍ଲେସ୍ ହେଇନି, ଟଙ୍କା ଗୋଟିଏ କାହାକୁ ପେମେଣ୍ଟ ହେଇନି, ଆଡ଼ଭାନ୍ସ ଦିଆଯାଇନି, ଦୁର୍ନୀତି କେଉଁଠୁ ଆସିଲା? ଏକରେ କମିଟି ଯାଞ୍ଚ କରି ରିପୋର୍ଟ ଦେଲେ ଆପଣମାନେ ସେ କମିଟି ଥିବେ, ଅନୁମୋଦନ ଦେଲେ ହେବ, ଜାଣିବେ, ସେ ସବୁ ପ୍ରକାର ହେଲ୍ପ ନେଇକି ସେ ପ୍ଲେସ୍ କରିବେ। ପୂର୍ବ ବର୍ଷ ବାଲିଯାତ୍ରାରେ ମଧ୍ୟ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲେ ବି ତାର ଅଡିଟ୍ ରିପୋର୍ଟ ଏପର୍ଯ୍ୟନ୍ତ ସିଏମ୍ସି କାଉନ୍ସିଲ୍ରେ ଉପସ୍ଥାପନ ହୋଇନାହିଁ। ତେବେ ଚଳିତ ବର୍ଷ ପୁଣି ଥରେ ଦୁର୍ନୀତି ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ କିପରି ହୋଇଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।